हालेलुया हालेलुया। आज एक जन खुशी अच्छा निज मेम्बर को देखिए कहूँ आज मैं बहुत खुशी अच्छी कारण आज दिन में प्रभु मत बसुंट आज मुझे हस्पिटाल ना को एक्सीडेंट मोर प्रभु को गृह प्रभु मत पहुँची से प्रभुकर नाम धन्यवाद हालेलुया। ठाकुर प्रभु गत रविवार आम कौन पढ़ते किसी मन अच्छे कौन पढ़ते प्रभु को प्रार्थना ओके तार किसी डाउट अच्छी प्रभु प्रार्थना हे आम मान स्वर्गस्थ पिता मन अच्छी पूरा दीटा जिन मन रखते दश आज्ञा प्रभु प्रार्थना यही दीटा जिन आम मान बहुत बहुत इम्पोर्टेंट ठीक अच्छे हालेलुया। आज आउ गोटे टपिक विषय कहबी जो टपिकटा आप बहुत इम्पोर्टेंट जन पाखे बाइबल अच्छे कि हाथ दिखाते ओके जहाँ बाइबल दरकार प्लीज आम सहित जोगाजोग करूँ आपण मान पाखे गोटे बाइबल थी निहाती दरकार आउ गोटे नोटबुक मत नहीं आसटा आपको बहुत बहुत इम्पोर्टेंट प्रभु जीशुर ना कौन एक्चुअल नेम कौन किसी आइडिया अच्छी क्या प्रभु जीशु को भाषा कथबार्ता कर प्रभु जीशु कथबार्ता करते गोटे एरामेक बोलिक गोटे लैंग्वेज एरामेक को पचर कौन एरामेक बोलिक गोटे लैंग्वेज बाइबल जो लिखा होता है हिब्रू भाषा में लिखा है कौन हिब्रू हिब्रू भाषा जो प्रभु जीशु थे परमेश्वर थे से कौन बोल डाक कौन बोल डाक परमेश्वर हम डाक हम कौन बोल के डाक यहोवा मैंने अच्छे यहोवा परमेश्वर से एक्चुअल परमेश्वर का नाम हूँ यहोवा जीशु ना जीशु कहीं पड़े किसी तो ना मान किसी तो बोलला जीशु कहीं पड़े इमानुएल ईश्वर इमानुएल माने अमानुष सहित परमेश्वर तो हिब्रू भाषा परमेश्वर को यावे बोलिक डाक यावे मु पछरे कोन तो यावे YAHWEH या कोन तो यावे एबी परमेश्वर आसिले मनीष देहरे पता करना हिब्रू भाषा रे कहा जाउता या हो श्वा या हो श्वा एटा हिब्रू भाषा रे कहा जाउता आउथरे कोन तो या हो श्वा ए बात के शॉर्ट कर देले हम मझिलो होटा हो गई गेले तो भी कोन हो गेला या हो श्वा होटा हो गई यशवा तो हिब्रू भाषा रे प्रभु जीशु को कौन बोले डाकुले यशवा यशवर माने कौन यशवर माने होचंती प्रभु जे बचाती द लॉर्ड हु सेव्स माने बंची तारा परमेश्वर ताको कहती यशवा ठीक है एबे हिब्रू भाषा रो जेतबे ग्रीक भाषा को आसला
ଗ୍ରୀକ୍ ଭାଷାରେ ସେ ୟେଶୁଆଟା ହେଇଗଲା ଇସୁସ୍, IESOUS, ଇସୁସ୍। ମୋ ପଛରେ ବନ୍ଦ ଇସୁସ୍। ତାପରେ ଗ୍ରୀକ୍ ଭାଷାରୁ ଯେତେବେଳକୁ ଲାଟିନ୍ ଭାଷାରେ ପଳେଇ ଆସିଲା ସେଟା ହେଇଗଲା ଇସୁସ୍, IESUS। ସେ ଗ୍ରୀକ୍ ଭାଷାରେ ଯୋଉ ଥିଲା ସେଟା IESOUS ଥିଲା, କିନ୍ତୁ ଲାଟିନ୍ ଭାଷାରେ ସେଟା ହେଇଗଲା IESUS। ତାପରେ ଲାଟିନ୍ରୁ ଯେତେବେଳକୁ ଇଂଲିଶରେ ଟ୍ରାନ୍ସଫର୍ମ ହେଲା ସେ ଆଇ ଜାଗାଟା ଉଡ଼ିକିରି ଯେ ପଳେଇ ଆସିଲା, ସେଥିରୁ କ'ଣ ହେଇଗଲା ଜିଜସ୍। ତ ଇଂଲିଶ ଭାଷାରେ ଆମେ କ'ଣ କହୁଛୁ ଆଉ ଓଡ଼ିଆରେ କ'ଣ କହୁଛୁ, ସେ ଆଉ ଗୋଟେ ଏସ୍ଟାକୁ ବି ଆମେ ଓଡ଼ିଆରେ ଠିକ୍ ଅଛି। ତ ଯୀଶୁ, ତ ଏମିତି ଷ୍ଟାର୍ଟ ହେଇଥିଲା। ଯୀଶୁଙ୍କର ମତଲବ କ'ଣ, ନାଁ ମତଲବ କ'ଣ? ଉଦ୍ଧାରକର୍ତ୍ତା, ସେଭିୟର, ଯେ ମଣିଷ ଜାତିକୁ ଉଦ୍ଧାର କରନ୍ତି, ତାଙ୍କର ନାଁ ହେଉଛି ଯୀଶୁ। ବୁଝିପାରିଲେ? ବ୍ୟାକଗ୍ରାଉଣ୍ଡ ଷ୍ଟୋରିଟା ବୁଝିପାରିଲେ? ଏବେ ମୋ ପଛରେ ପଛରେ କୁହନ୍ତୁ, ଫିଲ୍ ଦ ବ୍ଲାଙ୍କ୍ସ। ସୁନା କି ରୂପା, ତାପରେ କ'ଣ? ମାତ୍ର ଏଇଟା ଆପଣ ପଢ଼ିବାର ଅଛି। ସୁନା କି ରୂପା ମୋ ପାଖରେ ନାହିଁ, ମାତ୍ର ମୋ ପାଖରେ ଯାହା ଅଛି ମୁଁ ତମକୁ, ତାପରେ କ'ଣ କହିବି? ନାଜରିତ ଯୀଶୁଙ୍କ ନାମରେ, ଦିଟା କୁହନ୍ତୁ, ନାଜରିତ କୁହନ୍ତୁ, କୁହନ୍ତୁ। এই জায়গায় କିଏ କିଏ କହୁଛନ୍ତି? ପିତର ଜଣ। କାହାକୁ କହୁଛନ୍ତି? ମାଟି ଖଣ୍ଡକୁ। ସେଇ ଲାଇନଟା ମୋ ଟିକେ ପଢ଼ିଦେବି, ଟିକେ ଆସିଲେ ସେ ଲାଇନଟା ପଢ଼ିଦେବେ। ମନେ ଅଛି ସେଟା କୋଉଠି ଅଛି? Acts 3:4 ପଢ଼ିଦେବେ। ତିନି ପର୍ବରେ ଅଛି, 3:5 ଏ ସାମ୍ନାକୁ ଆସିକି ଯଦି ପଢ଼ିଦେବେ ମୋ ପାଇଁ ବହୁତ ଖୁସି ଲାଗିବ। ପ୍ରେରିତ ଆମେ 3:1 ପଢ଼ିବା। ତିନି ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ମାତୃ ଗର୍ଭରୁ ଖଞ୍ଜ ଜଣେ ଲୋକ ମୁଖ ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟତ ଦେଖି କ୍ଷମା ମାଗିବାକୁ ଲାଗିଲା, ଭିକ୍ଷା ମାଗିବାକୁ ଲାଗିଲା। ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହଁ। ସେଥିରେ ସେ ସେମାନଙ୍କ ଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ସମସ୍ତେ ଥରେ କୁହନ୍ତୁ, Thank you.
এই যে লাইনটা যে କହିଲେ এই লাইনର ସବୁଠୁ ଇମ୍ପୋର୍ଟାଣ୍ଟ ୱାର୍ଡଟା କ'ଣ? ଯୀଶୁଙ୍କ ନାମରେ। ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ୱାର୍ଡ ହେଉଛି ନାମ। ସେଟା ଯୀଶୁଙ୍କର ନାମ, ପରମେଶ୍ୱରଙ୍କ ନାମ, ଠିକର ନାମ। ନାମଟା ହେଉଛି ଇମ୍ପୋର୍ଟାଣ୍ଟ। କି ସେ କହୁଛନ୍ତି ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ମାନେ କୋଉଥିରେ ସ୍ପେସ୍ ଆସୁଛି? ନାମରେ, ନାମରେ। ଆରେ ଏବେ ନାମର ମତଲବ କ'ଣ? ନାମର ମତଲବ କ'ଣ? ଏଠି ନା କ'ଣ समझे? ମୋ ନାଁର ମାଇନେ କ'ଣ ଅଛି ସେଟା ମୋତେ ବୁଝିବାର ଅଛି। ଆପଣଙ୍କୁ ଯେଉଁ ନାମଟା ଦିଆହେଇଛି ସେ ନାମରେ କ'ଣ ହୁଏ? ଫାର୍ଷ୍ଟ ଜିନିଷ କ'ଣ ହୁଏ? ଆପଣଙ୍କର ଆଇଡେଣ୍ଟିଟି ଜଣାହୁଏ। କ'ଣ ଜଣାହୁଏ? ଆପଣଙ୍କର ଆଇଡେଣ୍ଟିଟି ଆପଣଙ୍କର ନାମ, ଠିକ୍ ଅଛି। ଆଉ ଆପଣଙ୍କର ଅଥରିଟି ମଧ୍ୟ ସେଇ ନାମରେ ଜଣାହୁଏ। ମୁଁ ଚିଫ୍ ମିନିଷ୍ଟରକୁ ଜାଣିଛି ତାଙ୍କର ନାମରେ ଆପଣଙ୍କର କାମ ଗୁଡ଼ାକ ହେଇଯିବ। ତ ନାମରେ କ'ଣ ଆସୁଛି? ଆଇଡେଣ୍ଟିଟି ଆଣ୍ଡ ଅଥରିଟି। ମୋ ପଛରେ କ'ଣ? ଆଇଡେଣ୍ଟିଟି ଆଉ ଅଥରିଟି। ଆଇଡେଣ୍ଟିଟି ଆଉ ଅଥରିଟି। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ସେତେବେଳେ ତାଙ୍କର ନାମଠୁ ବେଶୀ କ'ଣ ଆସୁଛି? ତାଙ୍କର ଅଥରିଟି ଆସୁଛି। ସେ କି କ'ଣ? ଏଇଠି ହେଉଛି ଅଥରିଟି। ସେ ନାଁର ଯେଉଁ ଅଥରିଟି ଯେଉଁ ଅଛି ସେଇଟା ହେଉଛି ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏବେ ଯେତେବେଳେ ଆମେ ପ୍ରେୟର କରୁଛୁ ଆମେ କ'ଣ କହୁଛୁ? ପ୍ରଭୁ ୟୀଶୁ ନାସରୀ କେ ନାମ ସେ, ମାନେ ଆମେ ଯେତେବେଳେ କହୁଛୁ କ'ଣ ହେଉଛି ଆକ୍ଚୁଆଲି? ସେ କ'ଣ ହେଉଛି? ତାଙ୍କର ନାମରେ ଯେଉଁ ଅଥରିଟିଟା ଅଛି, ଯେଉଁ ପାୱାରଟା ଅଛି, ସେଇ ଜିନିଷଟା କାମ କରୁଛି। ଏତିକି ଯେ ବୁଝିଲେ ଆପଣମାନେ? ଓକେ, ମୋ ପାଇଁ ପଢ଼ିବେ ଯୋହନ 14 ପର୍ବରୁ, ପ୍ଲିଜ୍ ଏଠିକି ପଳେଇ ଆସିବୁ। ଯୋହନ 14 ପର୍ବ 12ରୁ ଆମେ ପଢ଼ିବା। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେଇ ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଛି। ଏଠି ଲେଖା ହୁଏ, କ'ଣ ଲେଖା ହୁଏ? ସତ୍ୟ ସତ୍ୟ, ମୋ ପଛରେ କୁହନ୍ତୁ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କାର୍ଯ୍ୟ କରୁଅଛି ସେ ମଧ୍ୟ ସେ ସବୁ କରିବ। ପ୍ରଭୁ ଯୀଶୁ କ'ଣ କ'ଣ କାମ କରିଥିଲେ? ନାଇଁ କାମ। ସେ ଅନ୍ଧକୁ ଆଖି ଦେଇଥିଲେ, ଛୋଟାକୁ ଚଲାଉଥିଲେ, ଲାଜାରକୁ କ'ଣ କରିଥିଲେ? ମୃତ୍ୟୁରୁ ଉଠେଇଲେ। କୋଉଠି ଉପରେ ଚାଲୁଥିଲେ? କିଏ ପାଣି ଉପରେ ଚାଲିବା ପାଇଁ ଚାହୁଁଛନ୍ତି? କିଛି ଜଣ ଅଛନ୍ତି ଚାଲିବା ପାଇଁ। ତ ପ୍ରଭୁ ଯୀଶୁ ଏଠାରେ କହୁଛନ୍ତି, କ'ଣ କହୁଛନ୍ତି? ଯେ ମୋ ଠାରେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରିଅଛି ସେ ମଧ୍ୟ ସେ ସବୁ କରିବ। ଆପଣଙ୍କ ଉପରେ ସେ ପାୱାର ଅଛି, ସେ ଅଥରିଟି ଅଛି କି ଆପଣ ପ୍ରଭୁ ଯୀଶୁ ଯାହା ଯାହା କରିଛନ୍ତି ଆପଣ ମଧ୍ୟ ସେୟା କରିପାରିବେ। ସେଟା ପରେ ଆସିବ। କେତେ ଜଣ ଏଇ ଲାଇନଟା କ୍ୟାଚ୍ କରିପାରିବେ? ହାତ ଦେଖନ୍ତୁ, ଜଣେ ଖାଲି କ୍ୟାଚ୍ କଲା। ଏଇ ଏକ୍ସର୍ପସନ୍ ପାୱାରଟା ବହୁତ ଇମ୍ପୋର୍ଟାଣ୍ଟ। सिर्फ 3-4 जन कैच कर मेरी गल सिस्टर आउट रे आसो आप
ଆପଣ ବୋଧେ ପଢ଼ିଲା ବେଳକୁ ଲୋକ କ୍ୟାଚ୍ କରିପାରୁନାହାନ୍ତି, ଆପଣଙ୍କୁ କନଭିନ୍ସ କରିବାର ଅଛି। ଆଉ ଟିକେ କଣ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଆପଣ ବି repeat କରନ୍ତୁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ସେ ମଧ୍ୟ ସେହି ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପୁନର୍ବାର ପ୍ରଥମ କରିବା। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେଇ ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଏଠି ଜଣ ବୁଝିପାରିଲେ ଟିକେ ଛିଡ଼ା ହେଇଯାଆନ୍ତୁ। ଜିନିଷଟାକୁ ଏବଜର୍ଭ କରିବାଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଖାଦ୍ୟ ଖାଇବା କିନ୍ତୁ ଏବଜର୍ପସନ୍ ଯଦି ଠିକ୍ ନଥିଲେ ସେଟା କ'ଣ ହେବ, ପେଟରେ ପ୍ରୋବ୍ଲେମ୍ ହେବ। ତ ସେଟା ଆପଣ ବୁଝିପାରିଲେ, ବୁଝିପାରିଲେ ଆପଣ ଏଇଟା ଫିଲ୍ କରନ୍ତୁ, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସଞ୍ଜୟ ଭାଇ ଆପଣ ବୁଝିପାରିଲେ, ଆପଣ କୁହନ୍ତୁ କି ସେ ଯେଉଁ ଯେଉଁ କର୍ମ କରିଥିଲେ ମୁଁ ତାଙ୍କଠୁ ମଧ୍ୟ ମହତ୍ ମହତ୍ କର୍ମ କରିବି। ପ୍ରଭୁ ଆମକୁ ଅଧିକାର ଦେଉଛନ୍ତି ଆଉଟ୍ ଅଫ୍ ଲଭ୍, ଆଉଟ୍ ଅଫ୍ ଲଭ୍, କି ମୁଁ ଯାହା ଯାହା କରିଛି ତାଠୁ ମଧ୍ୟ ମାନେ ଅଧିକ କର୍ମ କରିବ। ତେବେ ନେକ୍ସଟ କାମ କ'ଣ ହେଲା ଆପଣଙ୍କର? ପ୍ରଭୁ ଯାହା ଯାହା କଲେ ସେଇ ଜିନିଷ ଆମକୁ ଟ୍ରାଏ କରିବାର ଅଛି। ଆପଣଙ୍କୁ ଯୋଉଠି ବି ଦିଶିଲା ଯେ ଚାଲିପାରୁନି ତାକୁ ଅଟକେଇ ଦେବେ ଆପଣ। ପ୍ରଭୁ ଯୀଶୁଙ୍କ ନାଁରେ ଚାଲୁ, ସେ ଅଥରିଟିଟାକୁ ଫିଲ୍ କର, ବସିଯାଏ, ଏବଜର୍ଭ କରନ୍ତୁ ପ୍ରଭୁଙ୍କର ୱାର୍ଡସ୍ ଗୁଡ଼ାକ। ନହେଲେ କ'ଣ ହେବ, ଖାଲି ଶୁଣିବେ ଆଉ ସେଟା ପଳେଇଯିବ। ଠିକ୍ ଅଛି, ସୁନିତା ସିଷ୍ଟର ଟିକେ ମୁଁ ସମସ୍ତଙ୍କୁ ଟିକେ ଟିକେ ଅନକମ୍ଫର୍ଟେବଲ୍ କରୁଥିଲି, ବଟ୍ ଏଇଟା ଆପଣମାନଙ୍କ ପାଇଁ ବେଟରମେଣ୍ଟ ପାଇଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେ ସବୁ କରିବ, ଆଉ ସେ ମୋ ଅପେକ୍ଷା ଅଧିକ ମହତ୍ଵ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଛି। ଆଉ ପିତାଙ୍କ ନିକଟକୁ ଗଲା ପରେ ଆପଣ ବନ୍ଧୁମାନଙ୍କ ନିମନ୍ତେ ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ପୁଣି
ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ ମୁଁ ତାହା କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ ମୁଁ ତାହା କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ ମୁଁ ତାହା କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ ମୁଁ ତାହା କରିବି। ସିଷ୍ଟମ ପାଇଁ ଗୋଟେ କ୍ଲାପିଂ କରିଦିଅନ୍ତୁ। तेरह और 14 एटा सीक्रेट्स गुड़ा ए सीक्रेट्स माने जो जाए आपण जानि ना से जाए आपण माने कोन अछि आपण को पाखरे ट्रेजर अछि खजाना अछि किंतु आपण माने कोन होचंती गरी गरी की दिन्छ काहे कि परमेश्वर एटी कहउचंती प्रभु यीशु जदि तुमे माने मो नाम कौन सी विषय से माने स्टेटमेंट को ओपन कर दे से लिस्ट दे ना कि ए जिनस गुड़ाक मागिले हम बोली से कौन कहले पूरा ओपन कर देले आ से कहले जदि तुमे माने मो नाम रे कौन सी विषय मागिब मु ताहा करिबी। एते प्रभु कन्फर्मेशन दोचले देखो आमे मु ऑफिस रे काम करे जेंति ऑफिस गोटे गोटे लेवल बढ़ी बढ़ी चले से अनुसार अथॉरिटी बढ़ी बढ़ी चले जी हमर टॉप लोक से जहाँ कहीदेला सेटा भूल थाउ कि भल थाउ से जिनस कंपनी रे हम ही हम लागू हम सेमिति एटा दुनिया में जे जगतर निर्माण करता जेते बेले से कहउचंती कि तुमे माने जदि मो नाम रे कोनोसी विषय मागिबो ताहा मु ताहा करिबी माने से सीक्रेट किए जानिथिले पीटर एंड जेम्स पीटर और जोन से सीक्रेट का जानते आपण माने सीक्रेट जानिथिले कि जोन सीक्रेट जानिथिले हाथ पे ओ बिचके जोन जानिथिले दी जोन जानिथिले तीन जोन जानिथिले ताले आपण माने अंदर खंज किछि मिले ओके एटा होछि सीक्रेट जोटा आपको बुझिबार अछि सीक्रेट कोन मो सीक्रेट कोन मो ଆମର ଗଲେ ବହୁତ କରୁଛି ଏବେ 500 ଟଙ୍କା ହେଲାଣି ଯଦି ତୁମେ ମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ ମୁଁ ତାହା କରିବି। ଜୋରେ ଦେଖନ୍ତୁ ଯଦି ଆବାଜ ନାହିଁ ଯଦି ତୁମେ ମାନେ ମୋ ନାମରେ କୌଣସି ବିଷୟ मते मागिब मु ताहा करिबी। सुना की रूपा मोहर नाही मार मोर जहा अछि मु तुमको देउ अछि ना जनितिया प्रभु यीशु का नाम रे चलो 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 जदि तुमे माने मो नाम रे कौनसी विषय मते मागिब मु ताहा
ବିଷୟ ମତେ ମାଗିବ ମୁଁ ତାହା କରିବି। ସୁନା କି ରୂପ ମୋହର ନାହିଁ, ମାତ୍ର ମୋହର ଯାହା ଅଛି, ଏଥିରେ କିବର୍ଡ ଦେଖନ୍ତୁ, ମୋହର ଯାହା ଅଛି। ତାଙ୍କ ପାଖରେ କ'ଣ ଥିଲା? ପ୍ରଭୁଙ୍କର ନାମ ଥିଲା। ସେଇ ନାମ ପ୍ରଭୁଙ୍କର କ'ଣ ଥିଲା? ସେଇ ନାମ। ଭାଇ ବୁଝଛନ୍ତି, ପ୍ରଭୁଙ୍କର କ'ଣ ଥିଲା ତାଙ୍କ ପାଖରେ? ପ୍ରଭୁଙ୍କର ନାମ ଥିଲା। ସେଇ ନାମ ହିଁ ତାଙ୍କ ପାଇଁ ହେଲା। ସେଇଟା କହୁଛନ୍ତି, ମୋ ପାଖରେ କିଛି ବି ନାହିଁ, ସୁନା ରୂପା ଘର ଦ୍ୱାର କିଛି ନାହିଁ, ବଟ୍ ମୋ ପାଖରେ କ'ଣ ଅଛି? ପ୍ରଭୁଙ୍କର ନାମ ଅଛି। ସେ ନେମ୍। ଆଜିର ଟପିକଟା କ'ଣ? ନେମ୍, ନାମ। ସେ ନାମର ଅଥରିଟି, ପ୍ରଭୁଙ୍କ ନାମର ଅଥରିଟି, ସେଟା ହେଉଛି ସିକ୍ରେଟ। ସେଇ ସିକ୍ରେଟଟା କିଏ ଜାଣିଥିଲେ? ତାଙ୍କର ଶିଷ୍ୟମାନେ ଜାଣିଥିଲେ। ସେଇଥିପାଇଁ ସେମାନେ କ'ଣ କରିପାରୁଥିଲେ? ଆଶ୍ଚର୍ଯ୍ୟ କର୍ମ କରିପାରୁଥିଲେ। କାହିଁକି ଆଶ୍ଚର୍ଯ୍ୟ କର୍ମ କରିପାରୁଥିଲେ? କାହିଁକି ଏଠାରେ ଆପଣ ପର ଲାଇନରେ ଯେତେବେଳେ ପଢ଼ିବେ, ସେଥିରେ ଲେଖାଯାଏ, ଆମେ ଯେ ବହୁତ ଧାର୍ମିକ ଲୋକ କି ପ୍ରଭୁଙ୍କର ଶକ୍ତି ଯେ ଆମର ଅଛି ସେଟା ନାହିଁ, ମାତ୍ର ସେହି ନାମ, ଯୋଉ ନାମ ସ୍ୱର୍ଗର ଉପରେ ଆଉ ପୃଥିବୀରେ ତଳେ, ସେ ନାମ ଉପରେ କିଛି ନାହିଁ। ସେଟା ଆମେ ପଢ଼ିବା। ସେଇ ନାମର ସିକ୍ରେଟ ତାକୁ ଜାଣିଥିଲେ। ଆଉ ଶିଷ୍ୟମାନେ କ'ଣ ୟୁଜ୍ କରୁଥିଲେ? ସେଇ ନାମକୁ ୟୁଜ୍ କରିକି ସେମାନେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। କାରଣ ସେମାନେ ରେଫର କରୁଥିଲେ ପ୍ରଭୁଙ୍କୁ, କହୁଥିଲେ, ପ୍ରଭୁ ତୁମେ କହିଛ, ମୁଁ ତୁମ ନାମରେ, ମୋ ପଛରେ କୁହନ୍ତୁ, ମୁଁ ତୁମ ନାମରେ ଯାହା ବି ମାଗିବି ତୁମେ କରିବ। କୌଣସି ବସ୍ତୁ, କୌଣସି ବସ୍ତୁ, କୌଣସି ବସ୍ତୁ, କୌଣସି ବସ୍ତୁ, କୌଣସି ବସ୍ତୁ, ଏବେ ସେ ବସ୍ତୁର କିଛି ଲିମିଟ୍ ନାହିଁ। ଆପଣ ଯାହା ବି ମାଗିବେ ପ୍ରଭୁ ଆପଣଙ୍କୁ ସେଟା କରିପାରିବେ। ସେଇଥିପାଇଁ ସେ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେହି ସବୁ କର୍ମ କରିବ, ଆଉ ତାଠାରୁ ମଧ୍ୟ ଅଧିକ ମହତ୍ଵ କର୍ମ କରିବ। କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନିତ ହୁଅନ୍ତି, ଏଥିପାଇଁ ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଏଇଟା ହେଉଛି ସିକ୍ରେଟ ଖ୍ରୀଷ୍ଟିଆନ୍ସ ଲାଇଫରେ, ଯୋଉଟା ଶିଷ୍ୟମାନେ ଜାଣିଥିଲେ, ଆମେମାନେ ଠିକରେ ଜାଣିଲେ। ସେଇଥିପାଇଁ ଆଜି ଏଇ ପ୍ରୋବ୍ଲେମ ହେଉଛି। ଠିକ୍ ଅଛି, ମୋତେ ଆଉ ଯେ ଜଣେ ଟିକେ ଦରକାର, ମୁଁ ଟିକେ ପଢ଼ିବା ପାଇଁ ଚାହୁଁଛି। ଜଣେ ପ୍ଲିଜ୍ ଟିକେ ପଳେଇ ଆସନ୍ତୁ, ଆମେ ସାହାଯ୍ୟ କରିବା। ଆମର କେକ୍ କଟିଂ ବି ଅଛି, ଟିକେ ହାପି ହେଇଯାଆନ୍ତୁ। ଆଜି ଗୋଟେ ବହୁତ ବଡ଼ ଦିନ। ଆମର ଅଙ୍କଲ ଆଣ୍ଟି ଆଜି ତାଙ୍କର ବାହାଘର 47 ଇୟର ପ୍ରଭୁ ତାଙ୍କୁ ବଞ୍ଚେଇକି ରଖିଛନ୍ତି, ତାଙ୍କୁ ବ୍ଲେସ୍ କରିଛନ୍ତି। ଆମେ ତାଙ୍କୁ ଆହୁରି ବ୍ଲେସ୍ କରିବା, ଯେମିତି ସେ ଲମ୍ବି ଆୟୁ ଜୀଇବେ, ସବୁ କିଛିରେ ବ୍ଲେସିଂସରେ ସେ ଭରିଯିବେ। ହେଲା, କିଏ ଆସିବେ? କିଏ ଆସିବେ? ଆମ ସିଷ୍ଟର ଆସନ୍ତୁ। ମମତା ସିଷ୍ଟର ପାଇଁ ଗୋଟେ କ୍ଲାପିଂଟେ କରନ୍ତୁ। ସିଷ୍ଟର ଫ୍ରିକୁ ଆସିଛନ୍ତି, ବର୍ଷା ହେଉଥିଲା, ଫ୍ରି ସେ ବର୍ଷା ଭିତରୁ ପଳେଇ ଆସିଛନ୍ତି। ଓକେ, ତ ଆମେ 14ରୁ ପଢ଼ିବା ଷ୍ଟାର୍ଟ କରିବା। ଯୋହନ 14ର 15। ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମକୁ ଆଉ ଜଣେ ସାହାଯ୍ୟକାରୀକି ଅର୍ଥାତ୍ ସେଇ ସତ୍ୟ ଆତ୍ମା ଦେବେ। ଜଗତ ତାହାକୁ ଗ୍ରହଣ
କରିପାରେ ନାହିଁ କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ ତୁମେମାନେ ତାହାଙ୍କୁ ଜାଣ କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି ପୁଣି ତୁମମାନଙ୍କର ଅନ୍ତରରେ ରହିବେ ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାକୁ ଦେଖିଦେବ ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ ତୁମେମାନେ ତାହାଙ୍କୁ ଜାଣ କାରଣ ସେ ତୁମମାନଙ୍କ ସଙ୍ଗରେ ଥାନ୍ତି ପୁଣି ସେ ତୁମମାନଙ୍କର ଅନ୍ତରରେ ରହିବେ ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାକୁ ଦେଖ ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ ତୁମେମାନେ ତାହାଙ୍କୁ ଜାଣ କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିଲେ ଏଇ ଜିନିଷ ହେଉଛି ପ୍ରଭୁଙ୍କ ନାମରେ ପାୱାର ଅଛି ଏବେ ଆପଣମାନଙ୍କୁ ଗୋଟେ ଡାଉଟ୍ ଆସିବ ଯେମିତି ସିଷ୍ଟରକୁ ପଚାରିବେ ବ୍ରଦରକୁ ପଚାରିବେ ଆପଣଙ୍କ ନାଁ ଜାଣିଲେ ଆପଣ ଯଦି ବ୍ଲେସ୍ କଲା ବେଳକୁ ସେ ଅଲଗା ଦେଖି ନାହିଁ ଲଗା ଚାଲି ନାହିଁ ତାପରେ କ'ଣ ପ୍ରୋବ୍ଲେମ୍ ଅଛି ନାମଟା ଜାଣିଲେ ବଟ୍ ତାପରେ କ'ଣ ପ୍ରୋବ୍ଲେମ୍ ଅଛି ତାପରେ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ପିତରଙ୍କର ଲାଇଫ୍ ଦେଖନ୍ତୁ ଆପଣଙ୍କର ଲାଇଫ୍ ଦେଖନ୍ତୁ ପିତରଙ୍କର କ'ଣ ଥିଲା ପୁରା 100% କନଭିକ୍ସନ୍ ଥିଲା କାହିଁକି ସେ ଦେଖିଥିଲେ ନିଜ ଆଖିରେ ଯଦି ଆପଣ ନିଜ ଆଖିରେ ଦେଖିନାହାନ୍ତି ପ୍ରଭୁ ଯୀଶୁଙ୍କୁ କିନ୍ତୁ ପିତର କ'ଣ କରିଥିଲେ ନିଜ ଆଖିରେ ଦେଖିଥିଲେ ସେଇଥିପାଇଁ କ'ଣ ତାଙ୍କର ଫେଥ୍ ଯେଉଁ ଥିଲା ସେ ଫେଥ୍ଟା ପ୍ରଭୁ ଯୀଶୁଙ୍କ ଉପରେ ପୁରା ହାଇଏଷ୍ଟ ଲେଭେଲ୍ର ଥିଲା ଏବେ ଆମର ସେ ଫେଥ୍ଟା ହାଇଏଷ୍ଟ ଲେଭେଲ୍ର ନ ହେବା ଯୋଗୁଁ ଆପଣଙ୍କର କ'ଣ ହେଉଛି ସେଇ ଜିନିଷ ଗୁଡ଼ାକ ହେଉନି ସେଥିପାଇଁ ପ୍ରଭୁ ଯୀଶୁ କହିଲେ ତୁମର ଯେତିକି ବିଶ୍ୱାସ ତୁମକୁ ସୁସ୍ଥ କଲା ସେମିତି ଆପଣମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କ ଆପଣ ଯେତେବେଳେ ସିକ୍ରେଟଟା ଜାଣିଲେ ଆଉ ପ୍ରଭୁ ଯୀଶୁଙ୍କ ନାମରେ ଯେତେବେଳେ ଜଣକୁ ବ୍ଲେସ୍ କରୁଛନ୍ତି ସେ ଫେଥ୍ଟା ପ୍ରଭୁଙ୍କ ଉପରେ ଆବ ଠିକ୍ ଅଛି ଆମେ ଲାଷ୍ଟ ଲାଇନ୍ ପଢ଼ିବା ଫିଲିପିଓ 2 ପର୍ବ 10 ପଦରୁ 11 ପଦ ଯାଏ ଫିଲିପିଓ 2 ପର୍ବ 10 ପଦରୁ 11 ପଦ ଯାଏ ମୋ ପଛରେ କହନ୍ତୁ ଯେପରି ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ নত ହେବ ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜୀବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରେ এইটা হচ্ছে মেইন জিনিস কি প্রত্যেক জানু যে স্বর্গরে অছি যে মর্ত্যরে অছি যে পাতাଳରେ ଅଛି ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ নত ହେବ ସେଇଥିପାଇଁ ଆପଣ ଯେତେବେଳେ ଗୋଟେ ଜିନିଷକୁ କହିବେ ଲଙ୍ଗଡ଼ା ଚଲେଇ ନେବେ ତ ସେଇ ଯେଉଁ ଦୁଷ୍ଟ ଆତ୍ମା ଯେଉଁଟା ତାକୁ ବାନ୍ଧିକିରି ରଖିଛି ସେଇଟା କ'ଣ ହେଉଛି ଯୀଶୁଙ୍କ ନାମରେ নত ହେଇଯାଉଛି ତାର ଏକ୍ଜିଷ୍ଟେନ୍ସ ରହୁନି ସେଇଥିପାଇଁ ସେଇଟା କାମ ହେଉଛି ସେଇଥିପାଇଁ ଫିଲିପିଆନ୍ସ 2 ପର୍ବ 10-11 ଲେଖାଯାଏ ଯେପରି ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ নত ହେବ କୋଉଥିରେ নত ହେବ ନାମରେ নত ହେବ ସେ ଅଥରିଟିରେ নত ହେବ ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜୀବା ତାପରେ କ'ଣ ଅଛି ନାମ ପରେ ଜୀବା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ନିଜ ଜାଗାରେ ଛିଡ଼ା ହୁଅନ୍ତୁ କ୍ଲାପ୍ କରନ୍ତୁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ Prabhu Yesu
ପ୍ରତ୍ୟେକ ଜୀବ ପ୍ରତ୍ୟେକ ଆଣ୍ଠୁ ଲତା ହେବ ପ୍ରତ୍ୟେକ ଆଣ୍ଠୁ ଲତା ହେବ ପ୍ରତ୍ୟେକ ଆଣ୍ଠୁ ଲତା ହେବ ଆଉ ପ୍ରତ୍ୟେକ ଜୀବ ପ୍ରଭୁ ଯୀଶୁ ବୋଲି ସ୍ୱୀକାର କରିବ ଆପଣଙ୍କର ଆଣ୍ଠୁକୁ ଲତା କରନ୍ତୁ ଆମେ ଜଷ୍ଟ ଗୋଟେ ମୋମେଣ୍ଟ ପାଇଁ ପ୍ରଭୁଙ୍କୁ ନିଜ ଆଣ୍ଠୁରେ